କିନ୍ତୁ ଆମ ଘରେ ଟିକେ ପ୍ରୋବ୍ଲେମ୍ ଉଠିଥିଲା ଯେହେତୁ ମୁଁ ବ୍ରାହ୍ମଣ ଥିଲି ଆଉ ମୋ ଶାଶୁ ଘରେ ଖଣ୍ଡାୟତ ମୋ ବାପା ଟିକେ ପ୍ରଥମେ ରାଜି ହେଇନଥିଲେ ନାଇଁ ଏବେ ସବୁ ଭଲ ନାହିଁ କେମିତି ଭଲ କହିବି ନା ଏବେ ଏଇ ମ୍ୟାନେଜମେଣ୍ଟ ପଶିବା ଦ୍ୱାରା ସବୁବେଳେ ଆମର ବୁଝାମଣା ଭୁଲ ହେଇଯାଉଛି ଆଜି ମୋ ପାଖରେ ବସି ତା ମୁଣ୍ଡ ଟିଣ ହେଇନି ଭଲ ଅଛି ନହେଲେ ମୋର ବି ଟିଣ କରିଦେଇଥାନ୍ତା ପଖାଳ ପୋଡ଼ା ପୋଡ଼ି ଶୁକୁଆ ଏଗୁଡ଼ା ମୋର ବେଶୀ ପସନ୍ଦ ନମିତା ଯେଉଁଠି ଦେଖା ହୁଅନ୍ତି ତାଙ୍କର ଗୋଟେ ଅଭ୍ୟାସ ହେଲା ସେ 10 ଟଙ୍କା ନେବେ ତେଣୁ 10 ଟଙ୍କା ସିଏ ଲେଡ଼ିଜ୍ ମାନଙ୍କଠୁ ନିଅନ୍ତିନି ଜେଣ୍ଟସ୍ ମାନଙ୍କଠାରୁ ଏଠି କିନ୍ତୁ 10 ଟଙ୍କା ନେବି ମୋର 20 ଟଙ୍କା ବାକି ଥିଲା ଇଏ ଉଲୁଣ୍ଡା 10 ଟଙ୍କା 30 ଟଙ୍କା 30 ଟଙ୍କା ନେଲେ ମୁଁ ଯାଇ ପାଟି ଖୋଲିବି ନହେଲେ ଚୁପ୍ ତେଣୁ ତାଙ୍କର ବେଲପାହାଡ଼ରେ ଆମର ସାକ୍ଷାତ ହେଇଥିଲା ଥରେ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ସ ମାଧ୍ୟମରେ 10 ଟଙ୍କା ଆଉ ଓଳାବର କେନ୍ଦ୍ରାପଡ଼ା ଓଳାବରରେ ସେଠି ଆମର ସାକ୍ଷାତ ହେଇଥିଲା 10 ଟଙ୍କା ଚେଞ୍ଜ ନଥିଲା ସେଥିପାଇଁ ବାଉ ଦେଇପାରିନଥିଲେ ଆଉ ବର୍ତ୍ତମାନ ସାକ୍ଷାତ ହେଇଛି ଉଲୁଣ୍ଡା ସୋନପୁର ଉଲୁଣ୍ଡାରେ ଏଠି 10 ଟଙ୍କା ତେଣୁ ମୁଁ 30 ଟଙ୍କା ବାଉ ମୋତେ ଦେଇଛନ୍ତି ମୁଁ ଏଇଟା ମୁଁ ଦେଉନି ମାନେ ଟଙ୍କାଟା ଆଉ ଅଧିକା ହଉନି କି କହୁନି ପୁରା ହିସାବ ହିସାବରେ 30 ଟଙ୍କା ଆପଣଙ୍କର ଧରନ୍ତୁ ତାପରେ ଆଗକୁ ଯିବା ଏଇଟା 30 ଟଙ୍କା ନୁହଁ ଏଇଟା 30,000 ଆଶୀର୍ବାଦ ଅପାଙ୍କ ଭାଇଙ୍କର ମୋ ଉପରେ ରହୁଛି ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆଜି ମୋ ସହିତ ଅଛନ୍ତି ଟ୍ରାଜେଡ଼ି କୁଇନ୍ ଯାତ୍ରା ଜଗତର ନମିତା ମ୍ୟାଡ଼ାମ୍ ନମସ୍କାର ବର୍ତ୍ତମାନ ସେ ସ୍ୱପ୍ନ ମହଲରେ ଅଛନ୍ତି ତାଙ୍କ ସହିତ କଥା ହେବା ତାଙ୍କ ବିଷୟରେ କିଛି ଜାଣିବା ଆପଣମାନେ ତ ବହୁତ ଦେଖୁଛନ୍ତି ଏମିତି ସେମାନଙ୍କୁ କିନ୍ତୁ ତାଙ୍କ ଜୀବନ ବିଷୟରେ ତାଙ୍କ ଯାତ୍ରା ଜୀବନ କେଉଁଠୁ ଆରମ୍ଭ କେଉଁଠି ଶେଷ କଥା ତ ଆମେ କହିପାରିବେନି ଆରମ୍ଭ କେଉଁଠୁ ହେଇଛି କେମିତି ଚାଲିଛି ଏ ବିଷୟରେ ସବୁ ଜାଣିବା ଘର ବିଷୟରେ ଜାଣିବା ତାଙ୍କ ସହିତ କଥା ଏସବୁ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବେ ଆସନ୍ତୁ ନମିତା ମ୍ୟାଡ଼ାମ୍ଙ୍କ ସହିତ କଥା ହେବା ଜାଣିବା ତାଙ୍କ ବିଷୟରେ କିଛି ନମସ୍କାର ଦର୍ଶକ ବନ୍ଧୁ ମୋର ଅପାଙ୍କୁ ତ ମୁଁ ପ୍ରଥମେ ପ୍ରଣାମ କରିଦେଇଥିଲି ଏବେ ଦର୍ଶକ ବନ୍ଧୁ ସାମ୍ନାରେ ଆଉ ଥରେ ପ୍ରଣାମ କରୁଛି ଇଏ ହେଉଛନ୍ତି ଆମ ନମିତା ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକୁଛି ବୋଲି ମୋତେ 2 ଥର ରାଗି ସାରିଲାଣି ଠିକ୍ ଅଛି ଆମ ନମିତା ସାନ ଭଉଣୀକୁ କ'ଣ ମ୍ୟାଡ଼ାମ୍ ଡାକନ୍ତି କି କମେଣ୍ଟ ବକ୍ସରେ ଟିକେ ନିଶ୍ଚିତ ଜଣାଇବେ ଯେହେତୁ ମୋ ଅପାଙ୍କର ସାନ ଅପା ମୋତେ ବହୁତ ଭଲ ପାଆନ୍ତି ତେଣୁ ମ୍ୟାଡ଼ାମ୍ ଡାକିବାଟା କେତେ ଦୂର ଭଲ ଲାଗିବ ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ ପ୍ରଥମେ ଯିବା ଆମେ ନମିତାଙ୍କ ଘର ଆଡ଼ୁ ଯିବା ଘରକୁ ଫାଷ୍ଟ ଯିବା ନା ତ ଦର୍ଶକମାନେ ଜାଣିଛନ୍ତି ମୁଁ ନା ନମିତା ବୋଲିକି ସବୁଆଡ଼େ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଘର କେଉଁଠି ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଣପଣା ମାନେ ବାପ ଘର ନା ଶାଶୁ ଘର ବାପ ଘର ଆଉ ଶାଶୁ ଘର ହେଉଛି କେନ୍ଦ୍ରାପଡ଼ା ନଡ଼ିଆବରାଇ କୋରୁଆ ପାଖରେ ଆଉ ଘରେ କିଏ କିଏ ଅଛନ୍ତି ଶାଶୁ ଘରେ ଶାଶୁ ଘରେ ଯା ଦେଢ଼ଶୁର ଶ୍ୱଶୁର ପୁତୁରା ଝିଆରୀ ଶାଶୁ ନାହାନ୍ତି 10 ବର୍ଷ ହେଲାଣି ଶ୍ୱଶୁର ମିଲିଟାରୀ ଥିଲେ ରିଟାୟାର୍ଡ଼ ଅଛନ୍ତି ଏବେ ଘରେ ଅଛନ୍ତି ଘରେ ଅଛନ୍ତି ବାପ ଘରେ ସବୁ କିଏ କିଏ ଅଛନ୍ତି ବାପ ଘରେ ତ ମୁଁ ଆଗରୁ ବହୁତ ଥର କହିଛି ଜାଣିଥିବେ ମୋ ବାପା ବସନ୍ତ ପାନିଗ୍ରାହୀ ଜଣେ କଳାକାର ଥିଲେ ବାପା କ'ଣ କରନ୍ତି ବାପା ଆଗରୁ ଯାତ୍ରାରେ ଥିଲେ ତାରପୁର ଅପେରା ଜନ୍ତା ବିଶ୍ୱ ଜନନୀ ଆଉ ଜଗଯାତ୍ରୀ ବହୁତ ଯାତ୍ରା ପାଟେ ସେ କ'ଣ କରୁଥିଲେ ବାପା ବାପା ପ୍ରଥମେ ହିରୋ କରୁଥିଲେ ହିରୋରୁ ଫାଦର କଲେ ଫାଦରରୁ ରିଟାର୍ଣ୍ଣ ନେଇଥିଲେ ବାପା ଅଛନ୍ତି ମା ଅଛନ୍ତି ସାନ ଭାଇ ଭାଉଜ ପୁତୁରା ଝିଆରୀ ଆଉ ବଡ଼ ଭଉଣୀ ତ ମ୍ୟାରେଜ୍ କରିସାରିଛନ୍ତି ବଡ଼ ଭଉଣୀର ଗୋଟେ ପୁଅ ବଡ଼ ଭଉଣୀ ପାଖରେ ମୋ ଝିଅ ରହୁଛି ଆଉ ତମର ପିଲାପିଲି ଝିଅ ଗୋଟେ ଆଜ୍ଞା ଗୋଟିଏ ଝିଅ କେତେ ବର୍ଷର ଝିଅ ହବ ଝିଅକୁ ଏଇଟା 10 ବର୍ଷ ଚାଲିଲା ଦଶ ଚାଲିଲା ଆମେ ତ ବେଲପାହାଡ଼ରେ ଜନ୍ମଦିନ ପାଳନ କରିଥିଲୁ ମୁଁ ବି ମୋ ବ୍ଲଗ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଥିଲି ଝିଅକୁ 10 ବର୍ଷ ଝିଅର କେଉଁ କ୍ଲାସ୍ ହେଲା ଝିଅର ଏଇଟା ଷ୍ଟାଣ୍ଡାର୍ଡ଼ 3 ହେଲା ଆକ୍ଚୁଆଲି ତାର ଷ୍ଟାଣ୍ଡାର୍ଡ଼ 4 ହେବା କଥା କିନ୍ତୁ ନାନି କହିଲା ଯେ ନର୍ସରୀ ଆଉ ଗୋଟେ ବର୍ଷ ରଖିଦେବା ପାଇଁ କାହିଁକିନା ପାଠପଢ଼ା ଏତେ ବଢ଼ୁଛି ଯେ ଛୁଆ ବଡ଼ ହେଲେ ସେଇ ଅନୁସାରେ ନେଇପାରିବ ପୁଅର ଟିକେ ପ୍ରୋବ୍ଲେମ୍ ହେଲା ତା ମାଇଣ୍ଡ ଉପରେ ପ୍ରେସର୍ ପଡ଼ିଲା ସେଥିପାଇଁ ଗୋଟେ ବର୍ଷ ନର୍ସରୀ ଆମେ ରଖିଦେଲୁ ତା ମେଣ୍ଟାଲିଟା ଷ୍ଟ୍ରଙ୍ଗ କରିବା ପାଇଁ ଆଉ ପାଠ ଏବେ 4 କ୍ଲାସ୍ ନାଇଁ 3 ଚାଲିଛି 3 ଚାଲିଛି 3 ଚାଲିଛି ତାପରେ 4 ହେବ ଫର ହେବ ଝିଅ ରହୁଛି କେଉଁଠି ଝିଅ ରହୁଛି ବାଲେଶ୍ୱର ବାଲେଶ୍ୱରରେ ସେ ମଡ଼ର୍ଣ୍ଣ ପବ୍ଲିକରେ ପଢ଼ୁଛି ସେଇଠି ଭଉଣୀ ବିଣେଇ ରହୁଛନ୍ତି ତାଙ୍କରି ପାଖରେ ରହୁଛି ଝିଅ ଏଇ ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି କେଉଁ ମସିହାରେ ଫାଷ୍ଟ ଯାତ୍ରା ଜୀବନ ମୁଁ ପ୍ରଥମେ ପାଠ ପଢ଼ି ସାରିଲା ପରେ ଯେତେବେଳେ ଘରେ ଥିଲି ଯେହେତୁ ବାପା ଲାଇନ୍ରେ ଥିଲେ ବାପା ଛାଡ଼ି ଦେଇଥିଲେ ତ ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା ଆମକୁ
माने घरर समस्या बहुत प्रॉब्लम थिला अभाव अनाटन भितर तो मु 10 क्लास पढ़ी सारा परे यात्रा को 10 क्लास पढ़ी सारा वर्षे कि 2 वर्ष पर बोध मन पड़ूनी कितु बाणेश्वर में आसिक जोग देती कका काकी थे रति प्रमीणा जी कका काकी बापा मध्यम जेहेतु बापा ये लाइन थे बापा समस्ते जानते से हिसाब से जितने जान लें तक झील जित्रा को आस चाहिए बहुत आगु नन्ना एका काम करछन दैता नन्ना एका काम करछन हरिया काम करिन आमे एते चिन्हा करछन नै अच्छा से जे प्रथमे आसिली मु बाणेश्वरी गण नाट्य बाणेश्वरी गण नाट्य रे मु पार्श्व नायक भाबरे जोग दैथिली कितु होय त सेटा बदे भगवान कर आशीर्वाद थिला बरा थिला एवं मो भाग्य लग थिला सेई वर्ष जे ताकर हीरोइन थिले सरस्वती अपा से सेतेबेले फेल कर दैथिले तारिणी गण नाट्य को पढाइ जैथिले तो मत जितेबाला फास्ट गोटे सीन चान्स देते जेहेतु कौन कली मुझे जानी कि मत शुणा को मिलला जे कलाकार छुआ के हारबनी तो मत डाक कहले आमर जी हिरोइन आसा कथा सी आसे ता पार्ट तू दीटा करू कि गोटे नाटक कली आ गोटे नाटक बहुत लोड था से पारे कि भरसा पाइलानी करें बोली आउ गए हिरोइन के आनी सी दी खंड नाटक करूला सी 6 मास पलैला मुझे टोटाली हिरोइन रही से तो चलचे आज की यात्रा जीवन हो गला 18 वर्ष 18 वर्ष हो गला अठर वर्ष भितर केतेटा अनुष्ठान हो गला 18 वर्ष भितर केतेटा अनुष्ठान गणिले कहबी किंतु अनुष्ठान हाँ बाणेश्वरी यात्रा तिरंगा पार्वती गणनाट्य कोणार्क गौरी गणनाट्य रंगमहल विश्वदरबार धौली पुणी इटा चलती सूर्य मंदिर मसे थी पुणी स्वप्नमहल आ भितर कोणार्क मुझे 2 थर जा थे जा पड़े आसती पुणी थे गली एमती पुणी थर के थे जो वर्ष रीनापा तुम्हें छाड़ा पर रीनापा थे रीनापा छाड़े मुझे गली से मिला बाघर पर वर्ष पुणी छुआ है गली पुणी छाड़ी प्रथम छाए जा कईची काकुड़ी नईता पिता नाटक तापर सेकेंड जो गली दईतर बना बाहर जो नाटक से वर्ष तर 9-10 अनुष्ठान हो गला यही 10-10 अनुष्ठान भितर सब कौ अनुष्ठान बेस भल लगी तो सब अनुष्ठान भितर बेस मजा मस्ती आ सब बेस भल लगी आम जो धौली धौली आम टीम टा गोटे पर भाया था मजा मस्ती माने जोटा कि किसी कली झगड़ा गोटे पर भाया था मानते गोटे जिते दिन दुख था कहीं ग्रीन रूम पशिगले गोटे खुशमिजाज हो जाए माइंड टा तो एबे एई वर्ष कहीं से स्वप्न मैं सेम लगुच भल लगुच मैंने मुझे टी मुँह सुखे दूचे आम सब जिते अच्छा पगड़ी कौन करगड़ी कहीं मुँह सुखे बोली कही मत न हसला पर्यटन से चुप रो ना तो भल लगुच फास्ट धौली गणनाट्य भल लगी स्वप्न नहीं मत सब गणनाट्य भल लगी कि धौली टीम वर्क आमको भल लगी टीम वर्क जो आम ना कौन से अनुष्ठान खराब कौन से अनुष्ठान खराब भल लगी कम कर देखो सब सब अनुष्ठान प्रथम तो हूँ आम आम अन्नदाता हेल्ले आम अनर मालिक कौन से मालिक तो केवे खराब नुहत भल पाइबा दिखती स्नेह श्रद्धा दिखती सब दिखती तेणु आम चलू स्टाफ को लेकिन कौटी टी स्टाफ थे मानते जेहेतु आम से नहीं चलू ना टे स्टाफ ये असंतुष्ट हेल्ले मेन्टाली भल लगे ना कौन से मालिक एक्चुअली खराब नुह के हाँ से जो भल थी मानते सुंदर थी मत बेस खुशी लगी धौली गणनाट्य कहीं एत सुंदर आम मानते गोटे पर भाया थी टीम टा गोटे अफसोस रही जाता से अनुष्ठान से जो टीम प्रति मजा था एबि भल लगुच मानते मत लगुच जो जिन कौट पाई नी धौली मजा मस्ती पाई हूँ यही वर्ष ये पाँच से मजा मस्ती ये अच्छी कहीं प्राय धौली स्टाफ भी ये अच्छा नरी नना का सब अच्छा तो से मजा मस्ती अभिवा ये सब प्राय अच्छा भल लगे राधा भी थी प्रथम मु लोकलोचन को किछटा मात्र आसी जिते विश्व रंगमहल होता स्वामी मैंने सवधान तमें भी कर बढ़िया क्यारेक्टरटा नुह बहुत बढ़िया क्यारेक्टर सेटा भी मत बहुत आज हाँ आज पर्यंत भी केते जगार भी लोक से मन रखी स्वामी मैंने सवधान मैंने रोलटा भले सबुठ चर्चा मुझ रही बेस मानने
ବେଶୀ ପ୍ରଶଂସା ସାଉଁଟିଲି ଗୁପ୍ତ ସମ୍ପର୍କ, ଲୋକପ୍ରିୟତା କହିପାରିବିନି କାରଣ ବିଶ୍ୱ ଦରବାର ଲୋକପ୍ରିୟତା ଆଗରୁ ମୁଁ କିଛିଟା ମାତ୍ରାରେ ଅନୁଭବ କରିଥିଲି, ମୋତେ ଲୋକ ଜାଣିଥିଲେ, କିନ୍ତୁ ସେଇଟା ମୁଁ ବହୁତ ପ୍ରଶଂସା ସାଉଁଟିଥିଲି ଗୁପ୍ତ ସମ୍ପର୍କ ବିଶ୍ୱ ଦରବାରରେ। ସେ ନାଟକର ଗୋଟେ ଡାଇଲଗ୍ ମନେ ଅଛି? ସେ ଡାଇଲଗ୍ଟା ମନେ ଅଛି, ଆକ୍ଚୁଲି ସେ ଗୋଟିଏ ଡାଇଲଗ୍ଟା ମୁଁ ସବୁବେଳେ କହି ଚାଲୁଛି। ସେଇଟା କହିଦେଲା ବେଳକୁ ସେଇଟା କହି କହି ଅଭ୍ୟାସ ହେଇଛି, ସେଇ ଡାଇଲଗ୍ଟା ମନେ ଅଛି, ଆଉ ସେ ନାଟକରେ ଯେତେ ଯାକ ଡାଇଲଗ୍ କେବେ ରିକଲ୍ କରିନି ମନେ ନାହିଁ, ଆଉ ସେଇଟାକୁ ସବୁଥିରେ କହିବି। ହଁ କୁହ, କିଛି ନାହିଁ। ଏଇ ଛକୁନୁ, ତୁ କ'ଣ ପିଲାଦିନ କଥା ଭୁଲି ଯାଇଛୁ? ଆମେ ଦୁହେଁ ଛୋଟ ହେଇଥିଲେ, ତୁ ଖେଳି ଖେଳି ହାଲିଆ ହେଇଯାଇ ଦୌଡ଼ି ଯାଉଥିଲୁ ତୋ ମା' ପାଖକୁ କ୍ଷୀର ଖାଇବାକୁ। ତୋତେ ଦେଖି ମୁଁ ବି ତୋ ମା' ପାଖକୁ ଦୌଡ଼ି ଯାଉଥିଲି, ତୋ ମା' ତୋତେ କ୍ଷୀର ଖାଇବାକୁ ନଦେଇ ମୋତେ କ୍ଷୀର ଖାଇବାକୁ ଦେଉଥିଲା। ତୁ ରୋଷେଇ ଯାଉଥିଲୁ, ତୋ ମା' କହୁଥିଲା ସେ ପରା ତୋ ନାନି। ଏ ଚକୁନୁ, ଗୋଟେ ମା' ପାଖରୁ ଆମେ ଦୁଇ ଜଣ କ୍ଷୀର ଖାଇସାରିଲା ପରେ ଆମ ସମ୍ପର୍କକୁ ଏ ଦୁନିଆ ବୁଝୁ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ। ଏଇଟା ଟିକେ ମନେ ଅଛି, ଆଉ କିଛି ମନେ ନାହିଁ। ତାଳି ମାରନି, ମୋ ମୁଣ୍ଡ ଉପରେ ଟିକେ ହାତ ଦେଇଦିଅ, ଆଉ କିଛି ଦରକାର ନା। ମୁଁ ହାତ କ'ଣ ଦେବି, ତମେ ତ ବହୁତ ଉପରେ ଅଛ। ନାଇଁ ଅପା, ସେଇଟା ଭୁଲ କଥା, ତାପରେ କରନ୍ତୁ ଏମିତି ସବୁବେଳେ ଭଲ କଥା। ନାଟକ କଥା ତ ଶୁଣିଲେ, ଯାତ୍ରା ବିଷୟରେ ଜାଣିଲେ, କେଉଁ ନାଟକରେ ସେ ବେଶୀ ପରିଚିତ ହୋଇଛନ୍ତି ସେ ବିଷୟରେ ବି ଜାଣିଲେ। ଏବେ ତାଙ୍କ ସଂସାର ଆଡ଼କୁ ଯିବା ଟିକେ। ସଂସାର କ'ଣ, ସଂସାର ତ ପ୍ରଥମେ ମୁଁ ଯେତେବେଳେ ବାଣେଶ୍ୱରୀ ଗଣନାଟ୍ୟ ଯୋଗ ଦେଲି ସେତେବେଳେ ବାଣେଶ୍ୱରୀର 2 ବର୍ଷ, ତିରଙ୍ଗା ବର୍ଷେ 3, ପାର୍ବତୀ ଗଣନାଟ୍ୟକୁ ଗଲାବେଳେ ପାର୍ବତୀ ଗଣନାଟ୍ୟରେ ଆଙ୍କ ସହିତ ମୋର ଦେଖା ହେଲା ମୁନା ବାବୁଙ୍କ ସହିତ। ହଁ, ତ ପାର୍ବତୀ ଗଣନାଟ୍ୟରେ 2 ବର୍ଷ ଆମେ କାମ କଲୁ। 2 ବର୍ଷ ପ୍ରଥମ ବର୍ଷ କିଛି ନଥିଲା, ସେକେଣ୍ଡ ବର୍ଷକୁ ଲଭ୍ ହେଲା, ଆଉ ତାପରେ ତ ମ୍ୟାରେଜ୍। ସେଇ ପାର୍ବତୀ ଗଣନାଟ୍ୟରେ ମ୍ୟାରେଜ୍? ହଁ, ପାର୍ବତୀ ଗଣନାଟ୍ୟ ବର୍ଷ ଶେଷ ହୁଏ ରଜ, ରଜରେ ମ୍ୟାରେଜ୍ କରିକି ଆମେ କୋଣାର୍କ ଯାଇଥିଲୁ। ବାହାଘର ତଥାପି କେତେ ବର୍ଷ ହେଇଗଲାଣି? ବାହାଘର ଏଇଟା ହେଇଗଲାଣି 13 ବର୍ଷ, 13 ବର୍ଷ ଝିଅକୁ 10 ବର୍ଷ। ଘରେ ତ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ସେମାନେ ଯେତେବେଳେ ବାହା ହେଲେ ଫାଷ୍ଟ କିଛି କହିନଥିଲେ? ତାଙ୍କ ଘରେ କ'ଣ ସମସ୍ୟା ଦେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ପ୍ରଥମେ ଜାଣିଛି ଯେ ଯେତେବେଳେ ସିଏ ଯାଇକି ଘରେ ପ୍ରସ୍ତାବ, ମୋ ପ୍ରସ୍ତାବ ଦେଇଥିଲେ, ସେତେବେଳେ ମୋ ଶାଶୁଘର ଲୋକ ସମସ୍ତେ ଖୁସି ଥିଲେ, ସମସ୍ତେ ରାଜି ଥିଲେ। କିନ୍ତୁ ଆମ ଘରେ ଟିକେ ପ୍ରୋବ୍ଲେମ୍ ଉଠିଥିଲା, ଯେହେତୁ ମୁଁ ବ୍ରାହ୍ମଣ ଥିଲି ଆଉ ମୋ ଶାଶୁଘର ଖଣ୍ଡାୟତ, ମୋ ବାପା ଟିକେ ପ୍ରଥମେ ରାଜି ହେଇନଥିଲେ, ମୋ ଭିଣେଇ ରାଜି ହେଇନଥିଲେ, ତାପରେ ଆଙ୍କ ସାଙ୍ଗରେ ମିଶି ସାରିଲା ପରେ ସମସ୍ତେ ରାଜି ଗଲେ, ଲଭ୍ ହୋଇଛି, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଏବେ ସବୁ ଭଲ? ନାଇଁ, ଏବେ ସବୁ ଭଲ ନାହିଁ, କେମିତି ଭଲ କହିବି ନା। ଏବେ ଏଇ ମ୍ୟାନେଜମେଣ୍ଟ ପଶିବା ଦ୍ୱାରା ସବୁବେଳେ ଆମର ବୁଝାମଣା ଭୁଲ ହେଇଯାଉଛି, ଟିକେ ଟିକେ କଥା ଝଗଡ଼ା ହେଇଯାଉଛି। ଶୁଣୁଛୁ ମୁନା ବାବୁ କୁଆଡ଼େ ସ୍ୱପ୍ନ ମହଲ ମାନେ ବୁଝୁଛନ୍ତି ସବୁ, ପୁରା ପାର୍ଟି ଦାୟିତ୍ୱ ପୁରା ସବୁ ପରିଚାଳକ ମୁଖ୍ୟ ମୁଖ୍ୟ ଅଭିଭାବକ ବି ଅଛନ୍ତି, 2 ଜଣ ଯାକ ମିଶିକି ବୁଝୁଛନ୍ତି ଆଉ। ମୁନା ବାବୁ ଟିକେ ମୁଖ୍ୟରେ ଅଛନ୍ତି ଆଉ, ସେମିତି ଜାଣିନି, କିନ୍ତୁ ମୁଁ ଯେକୌଣସି ଗୋଟେ କାମ ପଡ଼େ 2 ଜଣ ଯାକ ମିଶିକି ଇଏ କରନ୍ତି। ହଁ, 2 ଜଣ ଯାକ ମିଶିକି ସଲ୍ଭ କରନ୍ତି ପ୍ରୋବ୍ଲେମ୍ ଟାକୁ, ଟିକେ ବେଳେ ବେଳେ ଟିକେ ଅସୁବିଧା ହେଇଯାଉଥିବ। ଟୋଟାଲି ଟୋଟାଲି ଏବେ ଅଛନ୍ତି କ'ଣ, ଆମେ ଏଇନେ ରହିବା କଥା ନା, କଳାକାର ଥିଲେ ରହିଥାନ୍ତୁ ନା, ଆଉ ଖାଇବି। ମୋର ଗ୍ୟାସ୍ ଖୋଲା ହେଉଛି କିନ୍ତୁ ଗ୍ୟାସ୍ ସରୁନି, 3 ମାସ ପଳାଉଛି, ରୋଷେଇ ହେଉନି, ପଇସା ରହିଯାଉଛି କ'ଣ, ଆଉ ପଇସା ରହିଲେ ଖାଇ ହେଉନି ଭଲ ମନ୍ଦ କିଛି ନା। ଇଏ ଗୋଟେ ପାଗେଳି, ଆକୁ ଆପଣମାନେ ତ ବହୁତ ଦେଖିଥିବେ, ବହୁତ ଜାଣିଛନ୍ତି ୟାଙ୍କ ବିଷୟରେ, କିନ୍ତୁ ଗୋଟେ କଥା ଜାଣିନାହାନ୍ତି ଦର୍ଶକ ବନ୍ଧୁମାନେ, ଇଏ ହେଉଛି ଗୋଟେ ପାଗେଳି, ବିରାଟ ପାଗେଳି। ତା ମୁଣ୍ଡ ବେଳେବେଳେ କ'ଣ ହୁଏ ଅସୁବିଧା, ମୁଣ୍ଡ ଟିଣ ବେଳେବେଳେ ହେଇଯାଏ, ଯେତେବେଳେ ସିଏ କାହା କଥା ଶୁଣେନି। ଆଜି ମୋ ପାଖରେ ବସିଛି, ତା ମୁଣ୍ଡ ଟିଣ ହେଇନି, ଭଲ ଅଛି, ନହେଲେ ମୋର ବି ଟିଣ କରିଦେଇଥାନ୍ତା। ଆଚ୍ଛା, ପାଗେଳି ପିନ୍ଧିବାକୁ କ'ଣ ଭଲ ଲାଗେ? ଯାହା ପାରେ ତା ପିନ୍ଧେ, କ'ଣ ଭଲ ଲାଗେ ବୋଲି ପାଗେଳି ତ ସବୁ ପିନ୍ଧେ କହିବାକୁ ଗଲେ, ପାଗେଳି ମୁଁ ନାଇଟ୍ ପିନ୍ଧେ, ମୋର ସେ କୋଣାର୍କରେ ଥିଲାବେଳେ ନଳିନୀ ପାତ୍ର ମୋ ନାଇଟ୍ ଚିରି ଦେଇଥିଲା, ନାଇଟ୍ ପିନ୍ଧିକି ସବୁବେଳେ ପଳେଇ ଆସୁଛୁ କି ରୁମ୍କୁ ଲୋକବାକ ଦେଖୁଛନ୍ତି। ଏବେ ଟିକେ ଡ୍ରେସ୍ ପିନ୍ଧିଲିଣି,
ତଥାପି କହିବୁନି ଡ୍ରେସ୍ ଉପରେ ନାଇଟ୍ ଉପରେ ଡ୍ରେସ୍ ନାଇଟ୍ ଶାଢ଼ୀ ଭଲ ଲାଗେ ପିନ୍ଧିବାକୁ ନା ଡ୍ରେସ୍ ଭଲ ଲାଗେ ମୋତେ ଶାଢ଼ୀ ଭିତରେ ବେଶୀ ସୂତା ଶାଢ଼ୀ ପାଟ ଶାଢ଼ୀ ଏଗୁଡ଼ାକ ପିନ୍ଧିକି ପ୍ଲେଟ୍ ପକାଇ ପିନ୍ଧିବା ପାଇଁ ମୋତେ ବେଶୀ କମ୍ଫର୍ଟେବୁଲ ଲାଗେ ଭଲ ଲାଗେ କିନ୍ତୁ ଟିକେ ମୋଟା ଦେଖାଯାଏ ବୋଲି ପିନ୍ଧିପାରୁନି ସେଟା କଥା ନୁହଁ ମାନେ ମୋ ପସନ୍ଦରେ କ'ଣ ମୁଁ କହିବା ପସନ୍ଦଟା ହେଉଛି ପସନ୍ଦ ଯାହା ସବୁ ପସନ୍ଦ ଯେଉଁଟା ଯିଏ ଟିକେ ଭଲ କହିଦେଲା ପସନ୍ଦ ହେଇଗଲା ଆଉ ସେ ଆଉ କିଛି ଦିନ ପିନ୍ଧିବି ଯେଉଁଠି ମୋ ମନ ମରିଗଲା ତା ପୁଣି ଫୋପାଡ଼ି ଦେବି ଆଉ ପଚାରିବିନି ଇଏ କଲର୍ଟା ବେଶୀ ଭଲ ଲାଗେ ଆଉ ସବୁଠୁ ପସନ୍ଦ ହେଉଛି ଦାମୀ ଜିନିଷ ନୁହଁ ଶସ୍ତା ଜିନିଷ କଲର୍ କ'ଣ ଭଲ ଲାଗେ କଲର୍ କଲର୍ କ'ଣ ମାନେ ନାହିଁ ଯାହା ଦେବ ପିନ୍ଧିବ ଖାଇବାକୁ କ'ଣ ଭଲ ଲାଗେ ଖାଇବାକୁ ବେଶୀ ଭଲ ପାଉଥିନି ପଖାଳ ଖାଇପାରୁନି ଏବେ ଥାଇରଏଡ଼୍ ପାଇଁ ପଖାଳ ପୋଡ଼ା ପୋଡ଼ି ଶୁକୁଆ ଏଗୁଡ଼ା ମୋର ବେଶୀ ପସନ୍ଦ ଆଉ ଏବେ ଖାଇବାରେ ବି କ'ଣ ପସନ୍ଦ ଯାହା ଯେତେବେଳେ ମିଳିଲା ଯାହା ଯେତେବେଳେ ମିଳେ ଯେତେବେଳେ ଯେଉଁଟା ମନ ହେଇଯାଏ ସେଇଟା କେଉଁଟା ପସନ୍ଦ ମୁଁ କହିପାରୁନି ଯେତେବେଳେ ଯାହା ମନ ହେଲା ଯେତେବେଳେ ଯେଉଁଟା ପସନ୍ଦ ହେଲା ବେଳେ ସେଇଦିନ ଯଦି ନ ଖାଇବି ପାଗଳ ହେଇଯିବି ମୁଁ ସମସ୍ତଙ୍କୁ ପାଗଳ କରିଦେବି ସେଦିନ ତାମାନେ ଯେତେବେଳେ ଯାହା ମନ ହେଲା ସେଇଟା ହିଁ ମୋର ପସନ୍ଦ ହଁ ଜୋର ହେଇଛି ଥାଇରଏଡ଼୍ ଥାଇରଏଡ଼୍ଟା ଯେଉଁ ନୁହଁ ଥାଇରଏଡ଼୍ଟା ହେଉଛି ସିଜିନ୍ ଆଉ ପାଣିପାଗ ଥଣ୍ଡାକୁ ନେଇକି ଯେହେତୁ ମୁଁ ଚାରିଆଡ଼େ ବୁଲୁଛି ଏ ପାଣି ସେ ପାଣି କେଉଁ ପାଣିରେ ଥାଇରଏଡ଼୍ଟା ଶୁଖିଯାଉଛି ଦେହ ଠିକ୍ ରହୁଛି କେଉଁ ପାଣିରେ ଥଣ୍ଡା ହେଇଯାଉଛି ଥାଇରଏଡ଼୍ ଟିକେ ଫୁଲେଇ ଦେଉଛି ଭାରି କଷ୍ଟ ହେଉଛି ଏବେ ଶୀତ ଦିନ ପାଇଁ ଭାରି ଜଏଣ୍ଟ ପେନ୍ ଗୁଡ଼ାକ ଧରୁଛି ବହୁତ କଷ୍ଟ ହେଉଛି ଥାଇରଏଡ଼୍ ଭଏସ୍ ବି ଟିକେ ଭଏସ୍ଟା ତ ଏନି ଟାଇମ୍ ପୁରା ପଡ଼ିକି ରହୁଛି ପୁରା ଗଳାଟା ଏଇଟା ବି ଦେଖନ୍ତୁ ପୁରା ଫୁଲିକି ରହୁଛି ପଡ଼ିକି ରହୁଛି ତଥାପି ବହୁତ କଷ୍ଟ କରୁଛି ଆଉ ଏମିତି ତ ଭଏସ୍ ଯଦି କାମ ନ କରିବ ଅସୁବିଧା ହେବ ଯାତ୍ରାକୁ ଆଗକୁ ଯାହା ଭଗବାନ ଦେହରୁ ଏତିକି ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ନିହାତି ମୋର ନିର୍ଭର କରୁଛି ପରିବାରଟା ମୋ ଉପରେ ଆମ ଉପରେ ବି ପରିବାର ସବୁ ନିର୍ଭର କରୁଛି ମୋର ବି ବହୁତ କିଛି ପରିବାର ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ତ ସେଥିପାଇଁ ରାତିରେ ସମସ୍ତେ କହନ୍ତି ଯେଉଁଠି ଯାହା ଘରେ ରୁହେ ସେମାନେ କହନ୍ତି ଦିନରେ ତୁମ ଭଏସ୍ ଏତେ ପଡ଼ିଯାଇଛି ତୁମେ ରାତିରେ ଯାତ୍ରା କେମିତି କରିବ ତୁମେ ଟିକେ ନାଲି ଚା' ପିଇ ଦିଅ ନହେଲେ ଅଦା ଇଏ କରିଦିଅ ସବୁ ଜାକି ଦିଅ ମୁଁ କିନ୍ତୁ ଯେହେତୁ ମୋର ଏଇଟା ସବୁବେଳେ ମୁଁ କିଛି ଏତେ ମାନେ ଗୁରୁତ୍ୱ ଦିଏନି ତ ରାତିରେ କିନ୍ତୁ ଜଣାପଡ଼େନି ସେଇମାନେ ଯାତ୍ରା ଦେଖି ଆସି କହନ୍ତି ରାତିରେ ତ ଭଲ ଗର୍ଜୁଛ ସେଇଟା ଯେତିକି ଦିନ ଚାଲିଛି ଚାଲି ଚାଲୁଛି ଦେଖିବା କିନ୍ତୁ ବେଶୀ ଦିନ ରହିବାର ଇଚ୍ଛା ନାହିଁ ସତ କଥା କାହିଁକିନା ଛୁଆଟା ପାଖରେ ବି ରହିବାକୁ ଛୁଆ ବି ବେଳେବେଳେ ମନ ଦୁଃଖ କରୁଛି ମାମା ତୁମେ ରହିଯାଅ ବାପା ଯାଆନ୍ତୁ ତୁମେ କାହିଁକି ଯାଉଛ ତ ଦେହଟା ବି ଶରୀର ଭଲ ରହୁନି କ'ଣ ଭଗବାନଙ୍କର ବରାତ ଆଉ ଆମେ ତ କିଛି ନୁହଁ ନା ଭଗବାନ ସିଏ ଆମେ କହୁଥିବୁ ଛାଡ଼ିବାକୁ ତେଣୁ ତିରିଶ ଟଙ୍କା ଆଜି ନେଇଛି ବାବୁଙ୍କ ଠାରୁ ବାବୁ ଆଜି ତିରିଶ ଟଙ୍କା ଗଲା ବାବୁଙ୍କର ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ ରହୁଛି ନମସ୍କାର ଜୟ ଜଗନ୍ନାଥ ନମସ୍କାର ଜୟ ଜଗନ୍ନାଥ